ଇନଷ୍ଟାଗ୍ରାମରେ ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ ଭାଇରାଲ ହେଉଛି କିଛି ଦିନ ହେବ ମାନେ ମାସେ ପାଖାପାଖି ହେବ କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ତାପରେ ଏବେ ଭିଡ଼ିଓ ବନାଉଛି ତ ଏବେ ଦେଖିବା ତ ଯେମିତିକି ଆପଣ ଗାଁର ଫଟୋକୁ ମାନେ ଆପଣ ହରର ଯେମିତି 1000 ବର୍ଷ ପରେ ଆମ ଗାଁ ଫଟୋ କେମିତି ଦେଖାହବ ଆମ ଟାଉନ୍ ଫଟୋ କେମିତି ଦେଖାହବ ତ ଆପଣ ଯେମିତି ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଲେ ତ ସେଇଭଳିଆ ଭିଡ଼ିଓ କେମିତି 3ରୁ 4 ମିନିଟ୍ ଭିତରେ ଏଡ଼ିଟିଂ କରିବେ ବିନା କିଛି ସ୍କିଲ୍ରେ ତ ଚାଲନ୍ତୁ ଟେଲି କରି ମୁଁ ଆପଣଙ୍କୁ ବୁଝେଇ ଦେଉଛି ଭିଡ଼ିଓ ଭଲ ହେଲେ ସମସ୍ତଙ୍କୁ ସେୟାର କରିବେ ଇନଷ୍ଟାଗ୍ରାମ ଛପରିମାନଙ୍କ ପାଖକୁ ସେୟାର କରିଦେବେ ସରି ମଜା କରୁଥିଲି ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହୁଛି ଯେଉଁ ଆପ୍ଲିକେସନ୍ ନାଁ ହେଉଛି ନେଭି ତ ନେଭି ଏବେ ଗୋଟେ ରେଫର୍ କଲେ 100 ଟଙ୍କା ଲେଖା ଦେଉଛି ଆଉ ଆଗରୁ 150 ଟଙ୍କା ଲେଖା ଦେଉଥିଲା ମଝିରେ 500 ଟଙ୍କା ଲେଖା ଏବେ ଦେଇଛି ଓ 300 ଟଙ୍କା ଲେଖା ମଧ୍ୟ ଦେଇଛି ତ ସିମ୍ପଲ୍ ଡାଉନଲୋଡ଼୍ କରିବେ ରେଜିଷ୍ଟ୍ରେସନ୍ କରିବେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସିମ୍ପଲ୍ ଇନଭେଷ୍ଟମେଣ୍ଟ ଉପରକୁ ଆସିକି କ୍ଲିକ୍ କରିକି ସିମ୍ପଲ୍ ଗୋଟେ 10 ଟଙ୍କାର ଗୋଲ୍ଡ କିଣିଦେବେ ଆପଣଙ୍କୁ 850 ଟଙ୍କା ପର୍ଯ୍ୟନ୍ତ ଗୋଲ୍ଡ ମିଳିଯିବ ତାପରେ ଆପଣ ସିମ୍ପଲ୍ ଟଙ୍କାଟେ ବି ଇନଭେଷ୍ଟମେଣ୍ଟ କରିପାରିବେ ତାପରେ ଆପଣ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ ଯେଉଁ ସ୍କ୍ରାଚ୍ କାର୍ଡ଼ରେ କିଛି ବି ବାହାରିପାରେ ଠିକ୍ ଅଛି ତ ଏହାର ପୁରା ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ ଯାଆନ୍ତୁ ଦେଖନ୍ତୁ ଆଉ ନେଭି ଆପ୍ଲିକେସନ୍ରୁ ପ୍ରଚୁର ପଇସା କମାନ୍ତୁ ଠିକ୍ ଅଛି ତାପରେ ତ ତାପରେ ମୁଁ ଆପ୍ଲିକେସନ୍ର ନାଁ କହିବି ଆଉ କେଉଁଠୁ ଡାଉନଲୋଡ଼୍ କରିବେ ସେଇଟା ମଧ୍ୟ କହିବି ଆଉ ମୋ ପ୍ରୋ ଭର୍ସନ୍ ମଧ୍ୟ ଅଛି ତ ଆପଣ ଦେଖିପାରୁଥିବେ କେମିତି ଏଡ଼ିଟିଂ ହେଉଛି ତ ସିମ୍ପଲ୍ ଆପଣ ଆପ୍ଲିକେସନ୍କୁ ଯିବେ ଏଠି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ ଏଠି ଆପଣ ଲେଖାଯିବ ଡିସ୍କଭର ଠିକ୍ ଅଛି ତ ଡିସ୍କଭର ଉପରେ କ୍ଲିକ୍ କରିବେ ଏଠି ଡିସ୍କଭର ଉପରେ କ୍ଲିକ୍ କରିବେ ଏଠି ବହୁତ ପ୍ରକାର ଟେମ୍ପ୍ଲେଟ୍ ମିଳିବ ତ ଆପଣ କୌଣସି ଅଲଗା ଆପ୍ଲିକେସନ୍ ଦରକାର ନାହିଁ ତ ସିମ୍ପଲ୍ ଆପଣ ଧରାଯାଉ କୌଣସି ଏଥିରେ ବହୁତ ପ୍ରକାର ଏଡ଼ିଟିଂ ହୋଇପାରିବ ତ ସିମ୍ପଲ୍ ୟୁଜ୍ ଟେମ୍ପ୍ଲେଟ୍ ଉପରେ କ୍ଲିକ୍ କରିବେ କାହାରି ଭିଡ଼ିଓକୁ ଉଠାଇବେ ତାପରେ ଆପଣଙ୍କର ନିଜର ଯେଉଁ କ୍ୟାମେରାରେ ଫଟୋ ରଖିଥିବେ ତ ଧରାଯାଉ ମୁଁ ଫଟୋ କିଛି ରଖିଛି ତ ମୋର କ୍ୟାମେରା ଅପ୍ସନ୍କୁ ଆସୁଛି ମୁଁ ତ ଏଠି ଠିକ୍ ଅଛି ଏ କିଛି କ୍ୟାମେରା ଅଛି ତ ଯେଉଁଥିରେ ଆପଣ 5ଟା କ୍ଲିପ୍ସ ଏଡ଼୍ ମଧ୍ୟ କରିପାରିବେ ତ ସିମ୍ପଲ୍ ଧରାଯାଉ ଏଇଟା ହେଉଛି ଗୋଟେ ଫଟୋ ଆସିଲା 2ଟା ଫଟୋ 3ଟା ଫଟୋ 4ଟା ଫଟୋ 5ଟା ଫଟୋ ଠିକ୍ ଅଛି ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ତାପରେ ଏକ ସମୟ କ୍ରିଏଟ୍ ହେବ ତେବେ ଦେଖିପାରୁଥିବେ କ୍ରିଏଟ୍ ହେଲା ତାପରେ ଟିକିଏ ଏମିତି ଲମ୍ବେଇ ଦେବେ ତାକୁ ତ ଏଠି ଦେଖନ୍ତୁ ଏଠି ଧରାଯାଉ ଟେକ୍ସଟ ଦେବା ପାଇଁ ଚାହାନ୍ତି ତାହେଲେ ଇଏ ହେଉଛି ଧରାଯାଉ ମୋର ଆମ ଏରିଆ ଯେଉଁଟାକି ବାଲେଶ୍ୱର କଚେରୀ ତ ଟେକ୍ସଟ ଉପରେ କ୍ଲିକ୍ କଲେ ଟେକ୍ସଟ ଉପରେ କ୍ଲିକ୍ କରିକି ଏଠି ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ ଯେମିତିକି ଠିକ୍ ଅଛି ତ ଟେକ୍ସଟକୁ ମଧ୍ୟ ଆପଣ ଆକୁ ଏମିତି ଚଲେଇ ପାରିବେ ତ ଚଲେଇ ପାରିକି ଦେଖନ୍ତୁ ଏଠି ରଖିଲେ ତାପରେ ପ୍ଲେ କଲେ ଦେଖନ୍ତୁ ଏବେ ପ୍ଲେ ହେଉଛି ତାପରେ ଦେଖନ୍ତୁ ଅବସ୍ଥା ପୁଣି ଥରେ ଏଠି ଟେକ୍ସ ଦେବେ ଯେମିତି ଧରାଯାଉ ହେଉଛି ବାଲେଶ୍ୱର ଷ୍ଟେସନ୍ ଟେକ୍ସ ଉପରେ କ୍ଲିକ୍ କରିବେ ବାଲେଶ୍ୱର ରେଳ ତ ଏବେ ଦେଖନ୍ତୁ ମୁଁ ସବୁ ଟେକ୍ସଟ ଏଡ଼୍ କରିଦେଇଛି ତ ଏବେ ଦେଖନ୍ତୁ ଥରେ ବାଲେଶ୍ୱର କଚେରୀ ଅଛି ଆକୁ ଆପଣ ଏଡ଼ିଟିଂ କରିବା ପାଇଁ ଚାହାନ୍ତି କିମ୍ବା ଏଫେକ୍ଟ ଦେବା ପାଇଁ ଚାହାନ୍ତି ତ ଏଫେକ୍ଟ ମଧ୍ୟ ଦେଇପାରିବେ ଦେଖନ୍ତୁ ଏଫେକ୍ଟ କିଭଳି ଆସୁଛି ତ ଏଫେକ୍ଟ ମଧ୍ୟ ଦେଇପାରିବେ ପ୍ଲସ୍ ଆପଣଙ୍କ ଏଠି ତାକୁ ଯଦି କଲର୍ ଦେବା ପାଇଁ ଚାହାନ୍ତି ତାହେଲେ କଲର୍ ବି ଦେଇପାରିବେ ଆଉ ବ୍ଲେଣ୍ଡିଂ ଚେକ୍ କରିପାରିବେ ପ୍ଲସ୍ ମାସ୍କ ଦେଇପାରିବେ ସାଡ଼ୋ ଦେଇପାରିବେ ଆପଣ ଇଚ୍ଛା ଅନୁସାରେ ଆକୁ ଟାଇମ୍ ଅଛି ଯଦି ଆରେଞ୍ଜ କରିପାରିବେ ଠିକ୍ ଅଛି ତ ତାପରେ ଏବେ ଦେଖନ୍ତୁ ମୁଁ ପ୍ଲେ କରୁଛି ଠିକ୍ ଅଛି ତ ଆପଣ ଟେକ୍ସଟକୁ ଚାହିଁଲେ ଏଠି ତଳକୁ ନେଇପାରିବେ ତାପରେ ଆକୁ ଠିକ୍ ସେ ଆପଣଙ୍କ ଟାଇମ୍ ଅଛି ଯଦି ଟାଇମ୍କୁ ଆଡ଼ଜଷ୍ଟ କରିକି ଏଡ଼ିଟିଂ କରିପାରିବେ ଠିକ୍ ଅଛି ତ ଏଡ଼ିଟିଂ କରିସାରିଲା ପରେ ଏବେ ଦେଖନ୍ତୁ ଇଏ ଗୋଟେ ହେଲା ସିନେମା ଛକ ତାକୁ ଯଦି ବଡ଼ କରିବା ପାଇଁ ଚାହାନ୍ତି ତେଣୁ 2 ଆଙ୍ଗୁଳିର ବଢ଼େଇ ଦେବେ ଠିକ୍ ଅଛି ତ ଇଏ ଏମିତି ଆକୁ ବଢ଼େଇ ଦେବେ ଠିକ୍ ଅଛି ଇଏ ବଢ଼ିଗଲା ତାପରେ ଏମିତି ଆପଣ ତାକୁ ଏକ୍ସପୋର୍ଟ କରିପାରିବେ ଚାହିଁଲେ ଆପଣ ନିଜ ନାଁ ମଧ୍ୟ ଟେକ୍ସଟକୁ ଏଡ଼୍ କରିପାରିବେ ତାପରେ ସିମ୍ପଲ୍ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ ତାପରେ ସିମ୍ପଲ୍ ଏଠି ଏକ୍ସପୋର୍ଟ ସେଟିଂ କରିବେ 4K କିମ୍ବା 1080p କରିଦେବେ ଠିକ୍ ଅଛି ବେ କରିବେ କିନ୍ତୁ ଇଏ ପ୍ରୋ ଭର୍ସନ୍ରେ ହିଁ ମିଳିବ ଯଦି ଆପଣଙ୍କ ପାଖରେ ପ୍ରୋ ଭର୍ସନ୍ ନାହିଁ ତ ଆଉଟପୁଟ୍ ଆମେ ଦେଖିବା ଏବେ କେମିତି ଆଉଟପୁଟ୍ ହେଇଛି ପ୍ରୋ ଭର୍ସନ୍ ଯଦି ନାହିଁ କେଉଁଠୁ ଡାଉନଲୋଡ଼୍ କରିବେ ପ୍ରୋ ଭର୍ସନ୍ ମୁଁ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି ତ ଭିଡ଼ିଓ ଏକ୍ସପୋର୍ଟ ହେବା ଟାଇମ୍ରେ ମୁଁ ଆପଣଙ୍କୁ କହିଦେଉଛି କେଉଁଠି ପ୍ରୋ ଭର୍ସନ୍ ଡାଉନଲୋଡ଼୍ କରିବେ ଠିକ୍ ଅଛି ତ ଟେଲିଗ୍ରାମ୍କୁ ଯିବେ ଉପରେ ସର୍ଚ୍ଚ କରିବେ ଟେଲିଗ୍ରାମ୍ରେ ସର୍ଚ୍ଚ କରିବେ ଟେକ୍ନିକାଲ୍ ତ ଏଇଟା ସର୍ଚ୍ଚ କରିବେ ଠିକ୍ ଅଛି ଏଇଟା ଟେକ୍ନିକାଲ୍ ଓଡ଼ିଆ ସେଠି ସର୍ଚ୍ଚ କରିବେ ସର୍ଚ୍ଚ କଲାପରେ ଏଠି ଆପଣ ସର୍ଚ୍ଚ କରିବେ ପୁଣି ଥରେ ଭିଡ଼ିଓ ଲିପ୍ ଠିକ୍ ଅଛି ଭିଡ଼ିଓ ଲିପ୍ ସର୍ଚ୍ଚ କରିବେ LEAP ସର୍ଚ୍ଚ କଲେ ସର୍ଚ୍ଚ କଲାପରେ ଆପଣଙ୍କୁ ଏଇଭଳିଆ ଆସିଯିବ ତ ଏଇଟା ଆପଣ ଡାଉନଲୋଡ଼୍ କରିବେ ଏଇ ଯେଉଁ ପର୍ସନ୍ ଆପଣ ଡାଉନଲୋଡ଼୍ କରିବେ ଆପଣଙ୍କୁ ୱାଟରମାର୍କ ଆସିବ ନାହିଁ ଠିକ୍ ଅଛି ତ ଇଏ ମଧ୍ୟ ଏକ୍ସପୋର୍ଟ ହୋଇଗଲାଣି ତ ଏକ୍ସପୋର୍ଟ ହୋଇସାରିଲା ପରେ ଆମର ଯେଉଁ ଆଉଟପୁଟ୍ ଅଛି ଏବେ ଆମେ ଦେଖିବା କେମିତି ଚାଲୁଛି ଠିକ୍ ଅଛି ତ ଏବେ ଆଉଟପୁଟ୍ ଆପଣ ଦେଖିପାରୁଥିବେ ତ ଆପଣ ଏବେ ଆଉଟପୁଟ୍ ଚାଲିଲା ତ ଆଉଟପୁଟ୍ ଏବେ ଠିକ୍ଠାକ୍ ଚାଲିଛି ଦେଖିପାରୁଥିବେ ତ ଏଇଭଳିଆ ରହିଛି ଠିକ୍ ଅଛି ତ ଆପଣ ଏ ଭର୍ସନ୍ ମଧ୍ୟ ମିଳିଯିବ ପ୍ଲେଷ୍ଟୋର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଆମର ଯେଉଁ ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆରେ ଡାଉନଲୋଡ଼୍ କରିପାରିବେ ଭିଡ଼ିଓ ଭଲ ହେଲେ ଭିଡ଼ିଓକୁ ଲାଇକ୍ କରିଆସିଲେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ଏଇଭଳିଆ ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ଚାହାନ୍ତି